ଓଡ଼ିଶାରେ କଡ଼କୁ କବ୍ଜା କରିଥିବା ଭିକେ ପାଣ୍ଡିଆନ ମାର୍କା ବାବୁଙ୍କୁ ତଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର। ଦୀର୍ଘ ଦଶ ବର୍ଷ ଧରି ଚୌକି ମାଡ଼ି ବସିଥିବା ଏହି ବାବୁମାନଙ୍କୁ ତଡ଼ିଛନ୍ତି। ନଗର ଉନ୍ନୟନ ବିଭାଗକୁ ଦଶ ବର୍ଷ ଧରି ଆବରି ବସିଥିବା ଜି ମାଥି ଭାତନାନଙ୍କୁ ହଟାଇ ଦିଆଯାଇଛି। ସଚିବରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଗୋଟିଏ ଚୌକିରେ ବସିଥିବା ମାଥି ଭାତନାନଙ୍କୁ ହଟାଯାଉନଥିଲା। ମୋହନ ସରକାର ଆସିବା ପରେ ତାଙ୍କୁ ତଡ଼ି ଦେଇଛନ୍ତି। ସେହିପରି ସାତ ବର୍ଷ ଧରି କ୍ରୀଡ଼ା ବିଭାଗକୁ ଆବରି ବସିଥିବା ଭିନିଲ କ୍ରିଷ୍ଣାଙ୍କୁ ବି ତଡ଼ି ଦେଇଛନ୍ତି। ତଥାପି କିଛି ସ୍ଥାନରେ ପାଣ୍ଡିଆନଙ୍କ ଛାପା ରହିଯାଇଛି। ରାଜ୍ୟ ଶାସନ ବ୍ୟବସ୍ଥାକୁ ପୁରା ତାମିଲ ଗୋଷ୍ଠୀ ଅକ୍ତିଆର କରିନେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ଥିଲେ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ। ମାତ୍ର ଶାସନ କରୁଥିଲେ ପାଣ୍ଡିଆନ ଓ ଟିମ୍। ସିଏମ୍ଓରେ ଆର୍ ବାଲକ୍ରିଷ୍ଣନ, ଭିନିଲ କ୍ରିଷ୍ଣା, ଡିଏସ୍ କୁଟେ ପୁରା କବ୍ଜା କରି ରଖିଥିଲେ। ଅନ୍ୟ ବିଭାଗରେ ବି ପାଣ୍ଡିଆନ ଟିମ୍ ଅକ୍ତିଆର କରି ରଖିଥିଲେ। ନଗର ଉନ୍ନୟନ ଓ ସଂସଦୀୟ ବ୍ୟାପାର ବିଭାଗକୁ ବି ମାଥି ଭାତନାନ, କ୍ରୀଡ଼ାକୁ ଭିନିଲ କ୍ରିଷ୍ଣା, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜକୁ ସଞ୍ଜୟ ସିଂ, ଅର୍ଥକୁ ବିଶାଲ ଦେବ, ଏମିତି ପାଣ୍ଡିଆନ ଟିମ୍ ସବୁଠି ଥିଲେ। ମିଶନ ଶକ୍ତିକୁ ସୁଜାତା ରାଉତ ପାଣ୍ଡିଆନ ଅକ୍ତିଆର କରିଥିଲେ। ଏମିତି ସରକାରର ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଣ୍ଡିଆନ ମାର୍କା ବାବୁମାନଙ୍କ ପାଖରେ ଥିଲା। ସବୁ ବିଭାଗରେ ପାଣ୍ଡିଆନ ଛାପା ରହିଥିଲା। ନବୀନ ସରକାର ହଟିବା ପରେ ଆସିଲେ ମୋହନ ସରକାର। ମୋହନ ସରକାର ଆସିବା ପରେ ତତ୍କାଳ ପ୍ରଶାସନିକ ବ୍ୟବସ୍ଥା ବଦଳାଇ ନଥିଲେ, କେବଳ ମୁଖ୍ୟ ଶାସନ ସଚିବ ବଦଳାଇଥିଲେ। ଏହା ବ୍ୟତୀତ ଅନ୍ୟ ସବୁ ସଚିବ ରହିଥିଲେ। ଏନେଇ ବାରମ୍ବାର ଦ କୁଇଭର ଆଙ୍ଗୁଳି ଦେଖାଇଥିଲା। ଶେଷରେ ପାଣ୍ଡିଆନ ମାର୍କା ବାବୁମାନଙ୍କୁ ହଟାଇବା ଆରମ୍ଭ କରିଛନ୍ତି ମୋହନ ସରକାର। ବଜେଟ୍ ଅଧିବେଶନ ପୂର୍ବରୁ ଅର୍ଥ ସଚିବ ବିଶାଲ ଦେବଙ୍କୁ ହଟାଇ ଦେଇଛନ୍ତି ମୋହନ ସରକାର। ସେହିପରି ଦଶ ବର୍ଷ ଧରି ଗୋଟିଏ ବିଭାଗରେ ବସିଥିବା ଜି ମାଥି ଭାତନାନଙ୍କୁ ହଟାଇ ଦେଇଛନ୍ତି। ସେଠାରେ ଉଷା ପାଢ଼ୀଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। କ୍ରୀଡ଼ା ବିଭାଗରୁ ଭିନିଲ କ୍ରିଷ୍ଣାଙ୍କୁ ହଟାଇ ଭାସ୍କର ଜ୍ୟୋତି ଶର୍ମାଙ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ ଆଜି ମଧ୍ୟ ହେମନ୍ତ ଶର୍ମା, ସଞ୍ଜୟ ସିଂ, ସୁଜାତା ରାଉତଙ୍କ ସମେତ ବହୁ ପାଣ୍ଡିଆନ ମାର୍କା ଓଏସ୍ ଅଫିସର ଗାଦି ଛାଡ଼ି ନାହାନ୍ତି। ଏମାନଙ୍କୁ ନ ହଟାଇଲେ ଅନେକ ଦୁର୍ନୀତିର ତଦନ୍ତ ହେବା ଅସମ୍ଭବ ହୋଇପଡ଼ିବ। ଦେଖାଯାଉ ସରକାରରେ ଥିବା ପାଣ୍ଡିଆନ ଛାପାକୁ ମୋହନ ସରକାର ପୁରା ଲିଭାଇବାକୁ ଆଉ କେତେ ମାସ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।